ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଆଜି ଆମ୍ବ ସଢ଼ା ଚାଲିଛି ତିଆରି। ଦେଖନ୍ତୁ ଆମ୍ବ ସଢ଼ା ଚୁଲିରେ ହେଉଛି। ଜାଣିଥିବେ ଗାଁର ଏଇଟା ଗୋଟେ ବଢ଼ିଆ ଆଇଟମ୍ ଗାଁ ଗହଳି ମାନଙ୍କରେ। ଆପଣ ଯେଉଁମାନେ ଗାଁରେ ଥିବେ ସବୁ କମେଣ୍ଟ କରିବେ। ଆଉ କେତେ ସମୟ ଲାଗିବ? କ'ଣ କ'ଣ ପଡ଼ୁଛି ଏଥିରେ? ଏ ଯେଉଁ ମଝିରେ ବର୍ଷା ପବନ ହେଇଥିଲା ସେ ଆମ୍ବ ସବୁ ଝଡ଼ି ଯାଇଥିଲା ନା କ'ଣ? ସେଇ ସବୁ ଆମ୍ବ ଆଣିକି ଚାଲିଛି ଆମର ପ୍ରୋଗ୍ରାମ। ଦେଖନ୍ତୁ ହେଇଗଲା। ଏବେ ସେ ଥାଳିରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣଙ୍କ ଦରକାର ଯଦି ମେସେଜ କରିବେ, ପଠିଆ ହେବ। ଏଥର କ'ଣ ଢଳା ହେବ? ତେଲ ଲଗେଇକି ଢଳା ହେଲା। ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା କେତେ ସମୟ ଲାଗିବ? କେତେ ଦିନ ଲାଗିବ ତମ ପାଇଁ? କେତେଟା ଖରା? 3-4ଟା ଖରା ଖାଇଲା ପରେ ହେଇଯାଇଥିବ। 3-4ଟା ଖରା ପାଇଁ ଅପେକ୍ଷା କରିବାକୁ ପଡ଼ୁନି। ମୋ ପିଲାମାନେ ଆକୁ ପୁରା ଖାଲି ମୁଁ ଏଇନା ଦେଖୁଛି, ତାପରେ ନଥିବ, ମୁଁ ମାଗିଲା ବେଳକୁ ନଥିବ ଘରେ। ଦେଖନ୍ତୁ ଏଇଟା କେମିତି କ'ଣ ହେଇଥିବ। ହେଲେ ଆପଣଙ୍କୁ ଖାଇକି ଟେଷ୍ଟ କରିକି କହିବି। କିନ୍ତୁ ଆକୁ ଅପେକ୍ଷା କରିବାକୁ ପଡ଼ିବ 3 ଦିନ ପର୍ଯ୍ୟନ୍ତ। ଆଉ ହେଇଗଲା। ଏଇଟା ଖାଲି ଖରା ଦିଆହେବାର ଅଛି, ରହିଲା ଖରା ଦିଆହେବ। ରଖୁଛି। ଜୟ ଜଗନ୍ନାଥ।